ବାହାଦୁରୀ ଉଚ୍ଛେଦ ହେବାର 4 ବର୍ଷ ପୂର୍ତ୍ତି ଅବସରରେ ପୁଣି ଥରେ ସକ୍ରିୟ ହେଲା ପାକିସ୍ତାନ। ଅନେକ ଦେଶରେ ଭାରତ ବିରୋଧୀ ପ୍ରଦର୍ଶନ କରାଇବାକୁ ପାକିସ୍ତାନର ଯୋଜନା। ଅଗଷ୍ଟ 5 ତାରିଖ ପାଇଁ ପାକିସ୍ତାନ ପ୍ରସ୍ତୁତ କଲା ଟୁଲ୍ କିଟ। 2019 ମସିହାରେ ଭାରତର ସଂସଦରେ ଏକ ଐତିହାସିକ କାର୍ଯ୍ୟ ହୋଇଥିଲା। ଜାମ୍ମୁ କାଶ୍ମୀର ପାଇଁ ଅସ୍ଥାୟୀ ରୂପେ ସମ୍ବିଧାନରେ ବ୍ୟବସ୍ଥା ଥିବା ଅନୁଚ୍ଛେଦ 370କୁ ମୋଦୀ ସରକାର ଏହି ଦିନ ହଟାଇ ଦେଇଥିଲେ। ଏହା ଏକ ଐତିହାସିକ ଦିନ ଥିଲା କାରଣ ପାକିସ୍ତାନର କାଶ୍ମୀରକୁ ନେଇ ସମ୍ପୂର୍ଣ୍ଣ ରାଜନୀତି ଏହି ଧାରା 370ରେ କେନ୍ଦ୍ରିତ ଥିଲା। ଅନୁଚ୍ଛେଦ 370 ପ୍ରମାଣିତ କରୁଥିଲା ଯେ କାଶ୍ମୀର ଭାରତ ଅନ୍ୟ ରାଜ୍ୟମାନଙ୍କଠାରୁ ଭିନ୍ନ, ତେଣୁ ଏଠାରେ ଭିନ୍ନ ବ୍ୟବସ୍ଥା ରହିଛି। ଏହାର ଲାଭ ଉଠାଉଥିଲା ପାକିସ୍ତାନ। ହେଲେ ମୋଦି ସରକାର ଗୋଟିଏ ଝଟକାରେ ଅନୁଚ୍ଛେଦ 370କୁ ହଟାଇ ପାକିସ୍ତାନର ସାରା ଖେଳକୁ ହିଁ ସମାପ୍ତ କରିଦେଇଥିଲେ। ଏହାପରେ ପାକିସ୍ତାନ କାଶ୍ମୀର ପ୍ରସଙ୍ଗରେ ଆଉ ତାର ଜୋର ଦେଖାଇପାରୁନାହିଁ। ଅନୁଚ୍ଛେଦ 370 ହଟିବା ପରେ ପାକିସ୍ତାନ ଅସ୍ତବ୍ୟସ୍ତ ହୋଇପଡ଼ିଛି। 2019 ମସିହାରେ ଯେତେବେଳେ ଧାରା 370 ହଟିଲା ସେତେବେଳେ ଇମ୍ରାନ୍ ଖାନ୍ ପାକିସ୍ତାନର ପ୍ରଧାନମନ୍ତ୍ରୀ ଥିଲେ। ଧାରା 370 ହଟିବା ପରେ ସେ ଭାରତ ସହ କୌଣସି ବାଣିଜ୍ୟ ହେବ ନାହିଁ ବୋଲି ଘୋଷଣା କରିଦେଇଥିଲେ। ତେବେ ଅଗଷ୍ଟ 5 ଅର୍ଥାତ୍ ଧାରା 370 ଉଚ୍ଛେଦ ଦିବସ ପୁଣି ଥରେ ଆସୁଥିବାରୁ ପାକିସ୍ତାନ ଏହି ଦିନକୁ ଭାରତ ବିରୋଧରେ ଅପପ୍ରଚାର କରିବାକୁ ସମ୍ପୂର୍ଣ୍ଣ ଯୋଜନା ପ୍ରସ୍ତୁତ କରିଛି। ଏହି ଦିନ ପାକିସ୍ତାନ କିଭଳି ଅନୁଚ୍ଛେଦ 370 ହଟାଇବା ନାମରେ ଭାରତକୁ ବଦନାମ କରିବ ସେ ନେଇ ସମ୍ପୂର୍ଣ୍ଣ ଟୁଲ୍କିଟ୍ ପ୍ରସ୍ତୁତ କରିଥିବା ଜଣାପଡ଼ିଛି। ପାକିସ୍ତାନର ବୈଦେଶିକ ମନ୍ତ୍ରାଳୟ ଓ ପାକିସ୍ତାନର ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ଏହି କାମରେ ଲାଗିଛି। ବିଦେଶୀ ଗଣମାଧ୍ୟମରେ ପ୍ରକାଶିତ ରିପୋର୍ଟ ଅନୁସାରେ ପାକିସ୍ତାନର ବୈଦେଶିକ ମନ୍ତ୍ରାଳୟ ଏହି ଦିନ ପାଇଁ ସ୍ୱତନ୍ତ୍ର ଟୁଲ୍କିଟ୍ ଜାରି କରିଛି। ଆଗାମୀ 5 ଅଗଷ୍ଟ ଦିନ ବିଶ୍ୱର ଅନେକ ଦେଶରେ ଥିବା ଭାରତୀୟ ଦୂତାବାସ ଓ ହାଇ କମିଶନଙ୍କ କାର୍ଯ୍ୟାଳୟ ଆଗରେ ଭାରତ ବିରୋଧୀ ବିକ୍ଷୋଭ ପ୍ରଦର୍ଶନ ପାଇଁ ପାକିସ୍ତାନ ଯୋଜନା ପ୍ରସ୍ତୁତ କରିଛି। ଆନ୍ତର୍ଜାତିକ ସ୍ତରରେ ଭାରତର ଭାବମୂର୍ତ୍ତିକୁ ଖରାପ କରିବାର ପ୍ରଚେଷ୍ଟାରେ ପାକିସ୍ତାନ ଏହି କାମ କରୁଛି। ପାକିସ୍ତାନ ତାର ଭାରତ ବିରୋଧୀ ଦୁଷ୍ପ୍ରଚାରକୁ ଜୋର କରିଥିବା ଦେଖିବାକୁ ମିଳିଛି। କେବଳ ଏତିକି ନୁହେଁ, ପାକିସ୍ତାନ ତୁର୍କୀଠାରେ ନିଜର ଦୂତାବାସରେ ଏହି ପ୍ରସଙ୍ଗକୁ ନେଇ ଏକ ସେମିନାରର ଆୟୋଜନ କରିଥିଲା। ତୁର୍କୀ ହେଉଛି ଏକମାତ୍ର ଦେଶ ଯିଏ କାଶ୍ମୀର ପ୍ରସଙ୍ଗରେ ପାକିସ୍ତାନର ସମର୍ଥନରେ। ପୂର୍ବରୁ ପାକିସ୍ତାନକୁ ସମର୍ଥନ କରୁଥିବା ଦେଶମାନେ ମୋଦି ସରକାରଙ୍କ ସଫଳ କୂଟନୀତି କାରଣରୁ ଆଉ ପାକିସ୍ତାନକୁ ସମର୍ଥନ କରୁନାହାନ୍ତି। ପାକିସ୍ତାନକୁ ଏହା ସବୁଠାରୁ ଅଧିକ କଷ୍ଟ ଦେଉଛି। ପାକିସ୍ତାନ ଏଭଳି ଏକ କାର୍ଯ୍ୟକ୍ରମ ପାକ୍ ଅଧିକୃତ କାଶ୍ମୀରରେ ମଧ୍ୟ କରାଇଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।